ମୁଁ ତ ବିଶ୍ୱାସ କରିପାରୁନି ଯେ ସେ ନାହାନ୍ତି ବୋଲି, କାରଣ ବହୁତ ପାଖରୁ ତାଙ୍କୁ ମୁଁ ଚିହ୍ନିଥିଲି। ବମ୍ବେରେ ଯେତେବେଳେ ମୁଁ ଥିଲି, ଯାଇଥିଲି ଗାଇବା ପାଇଁକି ତାଙ୍କ ଘରେ, ତାଙ୍କ ସହିତ ଘଣ୍ଟାଏ କାଳ କଥାବାର୍ତ୍ତା ହେଲି। ଏତେ ମିଠା ଭାଷା, ଏତେ ସୁନ୍ଦର କଥାବାର୍ତ୍ତା ତାଙ୍କର, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କାରଣ ମୁଁ ଲାଗିଲା ଗୋଟେ ଚଳନ୍ତି ପ୍ରତିମା ସରସ୍ୱତୀ ବସିଛନ୍ତି ମୋ ସାମ୍ନାରେ ଜୀବନ୍ତ। ତାଙ୍କର ପ୍ରତ୍ୟେକ ସଙ୍ଗୀତ ଉପରେ ଯେତେବେଳେ ସେ କୁହନ୍ତି ସଙ୍ଗୀତ ବିଷୟରେ, ମୁଁ ଶୁଣେ ଏବଂ ତାଙ୍କୁ ପଚାଇବାରେ ସାହସ ହୁଏନି। ମୋର ଖାଲି ତାଙ୍କର ଗଳାଟି ଶୁଣେ ମୁଁ, ଏତେ ସୁନ୍ଦର କଣ୍ଠ ବୋଧେ, ଆଉ ଏପରି କଣ୍ଠ ଗୋଟେ ଜନ୍ମ ହେବ ଅସମ୍ଭବ। ସମସ୍ତେ କପି କରିପାରିବେ, କିନ୍ତୁ ଲତାଜୀଙ୍କ ପରି ଜଣେ ଗାୟିକା, ଏତେ ମିଠା ଗାୟିକା, ଏତେ ସୁରିଲା ଗାୟିକା, ଅଜସ୍ର ଗୀତ ଗାଇଛନ୍ତି ସାରା ବିଶ୍ୱ ପାଇଁ, କିନ୍ତୁ ଇଏ ବିରାଟ କ୍ଷତି, ଏ ସ୍ଥାନ ଶୂନ୍ୟ ସ୍ଥାନ ହୋଇଗଲା, ସେ ସ୍ଥାନ ପୂରଣ ହେବା କଷ୍ଟକର। ଅନେକ ଏତେ ଉଚ୍ଚକୋଟୀର ମହିଳା ଥିଲେ, ଚାରୋଟି ପାଞ୍ଚଟି କଲେଜ ସ୍କୁଲ କରିଛନ୍ତି, ସଙ୍ଗୀତ ସ୍କୁଲ ଭାରତରେ, ମହାରାଷ୍ଟ୍ରରେ, ପୁନାରେ ବିରାଟ ହସ୍ପିଟାଲ କରିଛନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍, ଅବଦାନ ଅତୁଳନୀୟ, ତୁଳନା କରିହେବନି। ଛତିଶଟି, ମୋତେ ଲାଗୁଛି ଛତିଶଟି ଭାଷାରେ ସେ ଗୀତ ଗାଇଛନ୍ତି। ଓଡ଼ିଆ ଗୀତ ଯେତେବେଳେ ସେ ଗାଇଛନ୍ତି, ଏଇ ଚୁନା ଚୁନା ତାରା ପରି, ଶାନ୍ତନୁ ମହାପାତ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ, ରେକର୍ଡ଼ିଂ ବେଳେ ମୁଁ ଠିଆ ହୋଇଥାଏ, ଶୁଣୁଥାଏ, କହିଲି କଣ୍ଠରୁ କ'ଣ ଇଏ, କେମିତି ଇଏ ସ୍ୱର ବାହାରୁଛି ଏପରି ସ୍ୱର, କାରଣ ସେ କଣ୍ଠଟା ହିଁ ସବୁଠୁ ବଡ଼, ତାଙ୍କ ସବୁଠୁ ମାନେ ତା'ର ଅମୂଲ୍ୟ ଜିନିଷ। ଲତାଜୀଙ୍କ ପରି ଜଣେ ଗାୟିକା, କାରଣ ସିଏ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସମସ୍ତଙ୍କୁ ସେ ଏଇ ଉପଦେଶ ଦେଇଛନ୍ତି, ଗଳା କିପରି ସାଧିବ, କେମିତି ଗାଇବ, ସବୁ ପ୍ରକାର ସାହାଯ୍ୟ ସେ କରିଛନ୍ତି। ଅନେକ ଗାୟକ ଗାୟିକାଙ୍କୁ ସେ ଚଳଚ୍ଚିତ୍ର ସୁଯୋଗ ଦେଇଛନ୍ତି ଗାଇବା ପାଇଁ ମୁମ୍ବାଇରେ, ଛଡ଼ା ସେ ମରାଠୀ ଫିଲ୍ମରେ ତ ଅସଂଖ୍ୟ ଗୀତ ଗାଇଛନ୍ତି, ବଙ୍ଗଳା ବି ଗୀତ ଗାଇଛନ୍ତି, ତେଲୁଗୁ, ବହୁତ ଭାଷାରେ, କିନ୍ତୁ ଆମ ଓଡ଼ିଆ ଭାଷାରେ ଯେତେବେଳେ ରେକର୍ଡ଼ିଂଟା ହେଲା, ଏଇ ଚୁନା ଚୁନା ତାରା ଫୁଲେ, ଏତେ ମିଠା ଲାଗିଲା। କାରଣ ଏଇ ଯେଉଁ ଚୁନା ଚୁନା ତାରା ଫୁଲେ, ସମସ୍ତଙ୍କ ମୁହଁରୁ ଏମିତି ମିଠା ଭାବରେ ଉଚ୍ଚାରଣ କେହି କରିପାରିବେନି ଲତାଜୀଙ୍କ ଛଡ଼ା। ତାଙ୍କର ସ୍ୱର ଅମର, ସେ ଏମିତି ହେଇକି ଥିବେ ସମସ୍ତଙ୍କ ହୃଦୟରେ ସାରା ପୃଥିବୀରେ। ମୋର ଖାଲି ଏତିକି ଈଶ୍ୱରଙ୍କଠାରେ ଏତିକି ପ୍ରାର୍ଥନା, ମହାପ୍ରଭୁଙ୍କୁ, ତାଙ୍କ ପରିବାରରେ ପ୍ରତ୍ୟେକଙ୍କୁ, ଆଶାଜୀ, ମୀନାଜୀ, ଏମାନଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ ଏ ସମୟରେ, ଦୁଃଖ ସମୟରେ। ଏବଂ ମୁଁ ଅନୁମାନ କରିପାରୁଛି ଯେ ମୁମ୍ବାଇ ସହରଟା ଆଜି କ'ଣ ହେଉଥିବ। ଯେତେବେଳେ ରଫି ସାହେବ ଚାଲିଗଲେ, ନିଜେ ଦେଖିଛି କ'ଣ ହେଉଥିଲା। ତେଣୁକରି ଅମର ଆତ୍ମାର ସଦ୍ଗତି କାମନା କରୁଛି, ଆଉ କିଛି କହିବାର ନାହିଁ, କାରଣ ଭାଷା ନାହିଁ ମୋ ପାଖରେ ତାଙ୍କ ବିଷୟରେ, ମୁଁ କିଏ କହିବା ପାଇଁକି, ମୋର ସେ ଯୋଗ୍ୟତା ନାହିଁ। ଖାଲି ଏତିକି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସେ ଅମର ଆତ୍ମା ଏହିପରି ଚିରଦିନ ଥାଉ।